ଏଇ ନମିତା ତୁ ହେଠି ଠିଆ ହେଇଛୁ ସେ ହେଇ କଷ୍ଟମର ହେଇକି ଦେଖୁଛୁ ନା ସିଏ ଧରୁଛନ୍ତି ଆଇରନ୍ ଟାଣିଲା ବେଳେ ଇଏ ଝିଅଟା ଥକା ହେଇଛି ବେଶୀ ଥକା ହେଇଛି ଭାରି ଥକା ମାନେ କାମ ଠକଟେ ତା ଠକ ଏକ ନମ୍ବର ଯାଉନୁ ହସୁଛି ଧର ଯାଇକି ଏଠି ଖାଇସାରି ନିଦ ହେଇଛି ଆଉ ଶୋଇବ ବୋଲିକି ରେଡି ହଉଛି ହଁ ଆଉ ଯା ବିଛାକି ଶୁଣୁ ଆଉ ଟିକା ହଉଛି ଇଏ ହଉଛୁ ହେଠି ଡେରିକି କାଁ ଢୁଳଉଛୁ ଢୋଳେଇ ଢୋଳେଇ ପଡିଯାଇଥାନ୍ତା ସେତେବେଳେ କରିଥିଲା ଆଉ ସେଠି ବିଛେଇ ଶୋଇ ପଡ଼ିବ କାଲି ଗୋଟେ ନେଇ ଆସିବୁ ହଁ କନ୍ଥା କି ବେଦି କରୁଛ ଛୁଆଟାକୁ ଆସ୍ତେ ଆସ୍ତେ ଶିଖିଯିବ ଆଉ ଶିଖିଛି ଶିଖୁଛି କରୁନି କୁଡ଼ିଆ ଦେଖିନେ ହଁ ତାର ନା ଠିଆ ହେଇକି ସବୁ ଜିନିଷଟା ଅନେଇନେ ସିନା ଟିକେ କାମକୁ ବଢିଆ ହେଇଛି